ଥରୁଚ କଣ ଏ? ଶୀତ ହଉଛି ମଣିମା। ଶୀତ ହେଲେ ସ୍ୱେଟରଟା ପିନ୍ଧିବ କହୁନ? ସ୍ୱେଟର କଣ ଆଉ ଅଛି? କାଲି ଶଳା ଆସିଥିଲା ନେଇକିରି ପଳେଇଲା। ତାହେଲେ ଶ୍ୱଶୁରଙ୍କୁ ଫୋନ କଲେନି ଆଉ ଗୋଟେ ପଠେଇ ଦେଇଥାନ୍ତେ। ଫୋନ କଲି। କଣ କହିଲେ? ଶ୍ୱଶୁର କହିଲେ ଗୋଟେ ଝିଅକୁ ନେଇଥିଲୁ ଗୋଟେ ସ୍ୱେଟର ଦେଇଥିଲି, ଆଉ ଗୋଟେ ଝିଅକୁ ନେଲେ ଆଉ ଗୋଟେ ସ୍ୱେଟର ଦେବି। କାଇଁ ଆପଣଙ୍କ ଶ୍ୱଶୁରଙ୍କର କେତେଟି ଝିଅ କି? 45ଟା। ବାଃ ବାବାରେ ଆଉ କେତେଟା ହେଇଥିଲେ ଦକ୍ଷ ପ୍ରଜାପତି ହେଇଯାଇଥାନ୍ତ ନାଇଁ? ହଁ, ହଁ। ମହାମନ୍ତ୍ରୀ ଏ ଜଣେ ଭଦ୍ର ମହିଳା କାହିଁକି ଆସିଛନ୍ତି ଭଦ୍ରାମୀରେ ପଚାର। ମଣିମାଙ୍କର ଜୟ ହେଉ। ମଣିମାଙ୍କର ହେଇଗଲା। ମଣିମାଙ୍କର ଜୟ ହେଉ। ହେଇଗଲା। କଣ ମୁଁ ହେଇଗଲା? ଆପଣଙ୍କୁ ଭଦ୍ରାମୀରେ ପଚାରିବି। ପଚାରନ୍ତୁ। ଆପଣ ମତେ ଭଦ୍ରାମୀରେ କହିବେ। ପଚାରନ୍ତୁ। କିଏ ଆପଣ? ମୁଁ ଜଣେ କୋଉଠୁ ଆସିଲେ? ନାଇଁ ମୁଁ ଜଣେ ଭଦ୍ରାମୀରେ କୁହନ୍ତୁ। ହଁ, ମୁଁ କହୁଛି। କାହିଁକି ଆସିଲେ? ନାଇଁ ମୁଁ କାହାକୁ ପଚାରିକିରି ଆସିଲେ? କୋଉଥିରେ ଆସିଲେ? ନାଇଁ ମୁଁ ଭଦ୍ରାମୀରେ କୁହନ୍ତୁ। ହଁ, କହୁଛି। ବସରେ ଆସିଲେ? ନାଇଁ ମୁଁ ଟ୍ରକରେ? ଟେମ୍ପୁରେ? ମହାମନ୍ତ୍ରୀ ଚାଲି ଚାଲି? ମହାମନ୍ତ୍ରୀ ଏଟା କୋଉଠିକା ଭଦ୍ରାମୀ? ମିଶାମିଶି? କହିଲେ ମୋ ବୋଉକୁ କିଏ ବାହା ହେଇଛି? ଏଇଟା କଣ ମୁଁ ଜାଣିନି? କହୁନାହାନ୍ତି। ତମ ବାପା? ଠିକ କଥା ଆଉ। ମହାମନ୍ତ୍ରୀ ଆଜ୍ଞା। ଧୀର ବସ। ଏଟା କୋଉଠିକା ଭଦ୍ରାମୀ? ଦାସୀ ଆଜ୍ଞା ମଣିମା। ତମେ କିଏ ଆଉ କାହିଁକି ଆସିଛ, କଣ ପାଇଁ ଆସିଛ ସୂଚନା ଦିଅ। ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ। ହଁ। ମୁଁ ଜଣେ ଦାସୀ, ମୁଁ ମଗଧରୁ ଆସିଛି ମଣିମା। ଗଧରେ ଆସିଲ? ତମକୁ ଗୋଟେ ଘୋଡା ମିଳିଲାନି? ରୁହ ଏ ଗଧ ନୁହେଁ ମଗଧ, ବୁଝିଲ? ମୋ ଜାମାତା ରାଜ୍ୟରୁ ଆସିଛନ୍ତି। ଆଚ୍ଛା ଆସିବାର ଅଭିପ୍ରାୟ? ମଗଧର ମହାରାଣୀ ଦେବୀ ଚମ୍ପାବତୀ ମଣିମାଙ୍କ ପାଖକୁ ଗୋଟିଏ ପତ୍ର ଦେଇଛନ୍ତି ଠିକ ମହାରାଜ। ଅଛି ମହାମନ୍ତ୍ରୀ ଆଜ୍ଞା। ପତ୍ର ପଢ। ଯଥାଜ୍ଞ। ନିଅନ୍ତୁ। କି ଅକ୍ଷର ହେଇଛି ରେ? ବାପା ତମ ଗଦରଗଡ ଚଟଚଳଗ ଦଣ୍ଡବପ୍ତ ବପ ଜାବ କଟକ ସହର ବଡ ମହାରଗ ଟଙ୍କ ପଠବ ପଠବତ ପଠବ ନ ପଠବ ତମ ବଡ ବଦନ୍ତ ସାର କଟ ମରବ। ଏଟା ଚିଠି ପଢିଲ ନା କାଉ ଗାଳି ଦେଲ ହେ? ମଣିମା ସେମିତି ଲେଖା ହେଇଛି। ବସ ଏ। ତୁମେ ନିଜେ ପଢ ଏ। ଦାସୀ ଆଜ୍ଞା। ତମ ଚିଠି ତମେ ନିଜେ ପଢ। ଯଥାଜ୍ଞ ମଣିମା। ପୂଜ୍ୟସ୍ପଦ ପିତା ସୁଦୂର ମୋର ପ୍ରଣାମ ଗ୍ରହଣ କରିବେ। ଲେଖିବାର ଅଭିପ୍ରାୟ ଏହିକି ମୁଁ ଆପଣଙ୍କର ଆଦରର ଜ୍ୟେଷ୍ଠ କନ୍ୟା ଚମ୍ପାବତୀ। ଏ ମଣିମା ଆମ ଝିଅ ଆମ ଚମ୍ପି ଚିଠି ଦେଇଛି। ପାଟି ବନ୍ଦ କରି ବସ। ମୁଁ ବସି ପାରିବିନି। ବସ। ମଣିମା ବାହାଘରରେ ଏତେ ଦିନ ହେଇଗଲା, ଆମ ଝିଅ ଆଜି ପର୍ଯ୍ୟନ୍ତ ଚିଠି ଦେଇ ନଥିଲା। ଆଜି କାହିଁକି ଦେଲା? କାହିଁକି ଦେଲା? ଆମ ଜୋଇଁ କଣ ମରିଗଲେ? ଏ ବସ। ଏଡେ ହିତକାରୀ ବନ୍ଧୁ ବସ ପଢ। ଆବଲ୍ୟ କାଳରୁ ଆପଣଙ୍କ ପାଦ ତଳେ ଯାହା ଅଳି କରିଛି ଆପଣ ମୋର ସମସ୍ତ ଅଳି ପୂର୍ଣ୍ଣ କରିଛନ୍ତି। ବର୍ତ୍ତମାନ ମୋ ବଂଶ ବୁଡି ଯାଉଛି, ତେଣୁ ମୋ ବଂଶ ରକ୍ଷା କରିବା ପାଇଁ ଆପଣଙ୍କର କନିଷ୍ଠ କନ୍ୟା ସୁଶୀଳାକୁ ମୋ ସ୍ୱାମୀଙ୍କ କରରେ ପ୍ରଦାନ କରନ୍ତୁ। ଦାସୀ ଆଜ୍ଞା। ଚିଠି ପଢିବା ବନ୍ଦ କର। କାହିଁକି ମହାରାଜ? ଚମ୍ପାବତୀ ଗୋଟିଏ ସନ୍ତାନ ପାଇଁ ପାଗଳି ହେଇଯାଇଛି। ଏଥିରେ ଭୁଲ କଣ? କିନ୍ତୁ ମୁଁ ଏ ଭୁଲ କରିପାରିବି। କି ଭୁଲ ମହାରାଜ? ତୁମେ ଗୋଟିଏ କଥା ମନେ ରଖିବ, ଯେତେକ କୁହୁଡି ଆମ୍ବ ରକ୍ଷ। ବୁଝିପାରିଲିନି ମଣିମା। ବୁଝିପାରିଲ? ନା ନା। ଚମ୍ପାବତୀ ହଉଛି ମୋ ଝିଅ, ସୁଶୀଳା ହଉଛି ମୋ ଝିଅ। ଆଜ୍ଞା। ଆଜି ସେମାନେ ଦୁଇ ଭଉଣୀ। ଆଚ୍ଛା ଆଚ୍ଛା। ଯେତେବେଳେ ବିବାହ ହେଇଯିବ ସେତେବେଳେ ହେବେ ଦୁଇ ଶପଥ। ଆଚ୍ଛା ଆଚ୍ଛା। ଶପଥଣୀ ବିବାଦ ବ୍ରହ୍ମାଙ୍କୁ ଅବଗତ। ଗୋଟେ ଝିଅ ଅତ୍ୟାଚାର କରିବ, ଗୋଟେ ଝିଅ ଅତ୍ୟାଚାର ସହିବ। ଯିଏ ଅତ୍ୟାଚାର କରିବ ସିଏ ମୋ ଝିଅ, ଯିଏ ଅତ୍ୟାଚାର ସହିବ ସିଏ ହଉଛି ମୋ ଝିଅ। ସେଇଥିପାଇଁ ମୁଁ କହିଲି ଯେତକ କୁହୁଡି ଆମ୍ବର କ୍ଷତି। ମୁଁ ଜଣେ ବାପା ହେଇ ଗୋଟେ ଝିଅ ମୋର ହସ, ଗୋଟେ ଝିଅ ମୋର ଦୁଃଖ କେବେ ଦେଇପାରିବି? ତାହେଲେ ମୁଁ କଣ ନିରାଶ ହେଇ ଫେରିଯିବି ମହାରାଜ? ଫେରିଯାଅ। କିନ୍ତୁ ଗୋଟିଏ ପଦ କଥା କହିବାକୁ ଚାହୁଁଛି। ଆପଣ ଜନ୍ମଦାତା ଗୋଟିଏ ଝିଅର ହସ ଆଉ ଗୋଟିଏ ଝିଅର ଲୁହ ଦେଖି ସହିପାରିବେନି ନା। ହେଲେ ଗୋଟିଏ ଝିଅ ଅକାଳରେ ମୃତ୍ୟୁବରଣ କଲେ ଆପଣ କଣ ସହିପାରିବେ? ଦାସୀ ଏଠି ମରିବ କି? ଯଦି ବଂଶ ରକ୍ଷା ନ ହୁଏ ତାହେଲେ ମହାରାଣୀ ଚମ୍ପାବତୀଙ୍କର ପ୍ରତିଜ୍ଞା ସେ ବିଷ ଖାଇ ଆତ୍ମହତ୍ୟା କରିଦେବେ। ମହାମନ୍ତ୍ରୀ ବିପଦେ ମନ୍ତ୍ରୀ ବୁଦ୍ଧି। ବର୍ତ୍ତମାନ ମତେ ବିପଦ ଆସିଲା, ତମେ କିଛି ସାହାଯ୍ୟ କର। ବିପଦ ଆସୁଛି, ସେଇ ବିପଦରୁ ରକ୍ଷା ପାଇବା ପାଇଁ ଆମେ ଭୋଜି କରିକିରି ଖାଇବା। ବାଃ ବଡ ଉପକାରୀ ବନ୍ଧୁ। ଯାହା ହଉ ଏମିତି ମନ୍ତ୍ରୀ ଯାହା ପାଖରେ ଥିବ। ମଣିମା ଗୋଟେ ଝିଅ ଏତେ ଦିନ ଲଗା ହେଲେଣି, ଆଉ ଯୋଉ ଖୋଜିବା ଦରକାର ନାହିଁ। ବସ ବସ ବଡ ଉପକାରୀ ବନ୍ଧୁ। ପଣ୍ଡିତେ ଭାମାନେ ପରିସ୍ଥିତିରେ ପଡି ରାଜା ରାଜି ହେଇଗଲେ ଆଜ୍ଞା ଝିଅଟିକି ବିବାହ କରିବା ପାଇଁ। ଦାସୀ ଫେରିଗଲା। ଆଚ୍ଛା ଆଚ୍ଛା। ପହଞ୍ଚିଲା ଯାଇ ଆଜ୍ଞା ଚମ୍ପାବତୀଙ୍କ ପାଖରେ। ଚମ୍ପାବତୀ ଡାକିଲେ। ଆଚ୍ଛା ଆଚ୍ଛା। ଡାକିଲେ ଦାସୀ ଶୁଣ, କାଳ ବିଳମ୍ବ ନ କରି ବର୍ତ୍ତମାନ ବାହାଘର ପାଇଁ ସବୁ ବ୍ୟବସ୍ଥା କର। ଠିକ ଅଛି। କଣ କରିବ? ଗୋସାଇ ମହାପ୍ରଭୁଙ୍କୁ କୁହ କୋଉ ଦିନ ବାହାଘର ହବ କହିବେ ହେଲା। ନାଚ ଗୀତ ସବୁ ବ୍ୟବସ୍ଥା କରିବେ, ତାପରେ ଆସିବ।
ଯାଅ। ବସେଇ ମହାପ୍ରଭୁ ଘରେ ଅଛନ୍ତି? ହଁ ଅଛି ଅଛି। ସେ ବାହାରକୁ ଆସିଲେ? ବାହାରକୁ ଆଉ ଯିବିନି। କାହିଁକି? ସଞ୍ଜବେଳେ ଯାଇକି ପଳେଇ କୁଆଡେ? ଝାଡା। ମୁଁ ଏବେ ଝାଡା ଯିବାକୁ ଏଣକୁନି। ବାହାରକୁ କୁଆଡେ ଯାଆନ୍ତି କି? ଟିକେ ଘର ବାହାରକୁ ଆସନ୍ତୁ। ସେଇ କଥା କହିବ ନା। ଗୋସାଇ ମହାପ୍ରଭୁ ତମେ ଆକୁ ଚିହ୍ନିଛ? ହଁ। ଏ ରାଜା ଘରେ ନୂଆର ଚାକିରି କରିছে ଦୂତ। ତମେ ଦୂତା? ହଁ। କାଇଁ ମୁଁ ତ ତମକୁ ଆଗରୁ ଦେଖିନି। ସେଇ କଥା। ତମେ ଯଦି ଆତଙ୍କବାଦୀ ହେଇଥିବ ମତେ ଘରୁ ଡାକିକି ନେଇ ଯାଇକିରି ବାଟେ କଣ କଲେ ତମେ ଚିହ୍ନିବ? ଯୋଉ ନୂଆ ଦୂତ ଆସିବ ତାର ସିକ୍ୟୁରିଟି କୋଡ ସବୁରେ ବ୍ୟବସ୍ଥା ହେଇଗଲା ତ? ହଁ ହଁ। ପଣ୍ଡିତେ ମା ମାନେ ଏଣେ ବାପାଙ୍କୁ ଭିକ୍ଷା ମାଗିଲେ, ସ୍ୱାମୀ କି ମନେଇଲେ, ବାହାଘର ପାଇଁ ସମସ୍ତ ବ୍ୟବସ୍ଥା କଲେ। ଆଚ୍ଛା ଆଚ୍ଛା। ଶୁଭ ମୁହୂର୍ତ୍ତରେ ବର ବରଯାତ୍ରୀ ସହିତ ରାଜା ସନାତନ ଯିବେ ଆଜ୍ଞା କର୍ଣ୍ଣାଟକ ଦେଶକୁ। ଆଚ୍ଛା କର୍ଣ୍ଣାଟକ ରାଜକୁମାରୀ କି ବିବାହ କରିବେ। ଆଚ୍ଛା। କିନ୍ତୁ ମା ମାନେ ବାହାଘର ପୂର୍ବରୁ ଝିଅଟିକି ବେଶ କରାଯାଏ, ହଁ ହଁ ଯାହାକୁ କହନ୍ତି କନ୍ୟା ବେଶ। ଆଜ୍ଞା। କନ୍ୟା ବେଶ ଲେଖିବେ କିଏ? କିଏ ସେ? ଆମର ଗଞ୍ଜାମର ସୁକବି ହେଲେ କବି ସୂର୍ଯ୍ୟ ବଳଦେବ। ଆଚ୍ଛା କଣ ଲେଖିଲେ? କଣ ଲେଖିଲେ? କହିଲେ ନାଗରୀ ମନକୁ ଜାଣି ଆନନ୍ଦରେ ସଖୀ ଶ୍ରେଣୀ, ଆନନ୍ଦରେ ସଖୀ ଶ୍ରେଣୀ ହସରେ ବନାଇଲେ ବେଶ ହୋ, ତୋ ହସରେ ବନାଇଲେ ବେଶ, ଉପରେ ବସାଇ ଅଳ୍ପ ତୈଳ ଲଗାଇ, ଅଳ୍ପ ତୈଳ ଲଗାଇ, କସରି ବନ୍ଧନ କଲେ କେଶ ହୋ, କସରି ବନ୍ଧନ କଲେ କେଶ। ନାଗରୀ ରାଜକନ୍ୟାକୁ ପିଢାରେ ବସେଇ ମା ମାନେ ଅଳ୍ପ ବୋଇଲେ ଅଳ୍ପ, ଇଳ ବୋଇଲେ ଘିଅ ଟିକେ ଲଗେଇଦେଲେ। ଯେତେବେଳେ ବାହାରିଲା ଝିଅ ଘିଅ ଲଗଉଥିଲେ, ଘିଅ ଟିକେ ଲଗେଇଦେଲେ। ଆଚ୍ଛା ଆଚ୍ଛା। କେଶକୁ ଦୁଇ ଭାଗ କରିଦେଲେ। ଅର୍ଧ କପାଳକୁ ମଣ୍ଡି ଦେଲେ। କବି କହିଲେ କେଶ ନୁହେଁ, ହେଲା କଣ? କଣ ହେଲା? କେଶ ହେଲା ରାହୁ, ମୁଖ ହେଲା ଚନ୍ଦ୍ରମା, ଆଚ୍ଛା ଆଚ୍ଛା। ଅଧା ଗ୍ରାସ କଲା। କାହିଁକି? କାହିଁକି? ନା ସମ୍ପୂର୍ଣ୍ଣ ଗ୍ରାସୀ ନ ପାରେ ନାସାନଥ ଚକ୍ରରେ, ନାସାନଥ ଚକ୍ରରେ ଉପମା ମନକୁ ଆସେ ହୋ, ଏହି ଉପମା ମନକୁ ଆସେ। କହିଲେ ମୁଖ ହେଲା ଚନ୍ଦ୍ରମା, କେଶ ହେଲା ରାହୁ, ନାକରେ ଅଛି ନଥ ଚକ୍ର। ଆଜ୍ଞା ଚକ୍ରକୁ ଦେଖି ରାହୁ ଆଜ୍ଞା ପଛକୁ ଘୁଞ୍ଚି ଗଲା। କବି ସୂର୍ଯ୍ୟ କହିଲେ ସଖୀ ମାନେ କଲେ କଣ କଲେ? ତାର ନୟନେ କଜଳ ରଙ୍ଗି ବେନି ପାରୁ ସରେ ଲାନି, ବେନି ପାରୁ ସରେ ଲାନି, ବଢାଇଣ ଦେଲେ ଯାସୁ ଢଳେ ହୋ, ବଢାଇଣ ଦେଲେ ଯାସୁ ଢଳେ। ଆଖିରେ କଳା ପିନ୍ଧେଇ ଦେଲେ, ଦି କରକୁ ଯୋଡିଏ ଲାଞ୍ଜି ଟାଣି ଦେଲେ। ଆଚ୍ଛା, ଆଚ୍ଛା। କବି କହିଲେ ଆଖି ନୁହେଁ, ନା, ନା। ଇଏ କଳାକାର ନୁହେଁ, ନା, ନା। ଖାଲି ହେଲା କଣ ହେଲା? ତାର ନାସା ଗରୁଡକୁ ଧରି ନେତ୍ର ବେଟିରୁ ବାହାରି, ନେତ୍ର ବେଟିରୁ ବାହାରି, ତାର ଓରି କଷେ କର୍ଣ୍ଣ ମିଳେ ହୋ, ତାର ଓରି। ନାକ ହେଲା ଗରୁଡ, ଆଖି ହେଲା ପେଡି, ଆଚ୍ଛା। କଳାକାର ହେଲା କାଳି ନାଗୁଣୀ, ହଁ, ହଁ। କର୍ଣ୍ଣଗାତ ଭିତରକୁ ପଶିଗଲା। ସଖୀ ମାନେ ବେଶ କରି କବି ସୂର୍ଯ୍ୟଙ୍କ ମତରେ ଆଚ୍ଛା, ଆଚ୍ଛା। ଝିଅଟିକି ନେଇ ଯାଉଛନ୍ତି ବିବାହ ବେଦୀ। ଆଚ୍ଛା। ପଣ୍ଡିତେ ଏଇଠି ରାଜା ଡାକିଦେଲେ, ଆଚ୍ଛା ଆଚ୍ଛା। କହିଲେ ପୁରୋହିତ କାଳ ବିଳମ୍ବ ନ କରି ଆଚ୍ଛା, ଆଚ୍ଛା। ଚଞ୍ଚଳ ବାହାଘରଟା କରିଦିଅ। ଠିକ ଅଛି। ଆଜି ଶଙ୍ଖ ବଜା ଦିଅ, ହୁଳ ହୁଳି କିଲୋ, ଧାକୁ ମୁନ୍ଧା ବଲ, ଧାକୁ ମୁନ୍ଧା ବଲ, ବୋହୁ ଆଉଚିଲୋ, ଆରିଆ ମୋହୁରିଆ ମାରିଆ, ଶାଶୁ ଘର ବୋହୁ କରିଲା ହୋ, ବାପ ଘର ସୁଖ ଧରିଲା ହୋ, ବାପ ଘର ସୁଖ ଧରିଲା। ଶଙ୍ଖ ବଜା ଦିଅ, ହୁଳ ହୁଳି କିଲୋ, ଧାକୁ ମୁନ୍ଧା ବଲ, ଧାକୁ ମୁନ୍ଧା ବଲ, ବୋହୁ ଆଉଚିଲୋ, ଆରିଆ ମୋହୁରିଆ ଶାଶୁ ଘର ବୋହୁ କରିଲା ହୋ, ବାପ ଘର ସୁଖ ଧରିଲା ହୋ। ମୋର ଗୁଣୀକ ମଣ୍ଡଳୀ ମା ମାଉସୀ, ଝିଅଟିକି ଶାଶୁ ଘରକୁ ଯାଉଛି। ଆଚ୍ଛା ଆଚ୍ଛା। ମା ଦୁଇ ଭଉଣୀ, ହଁ। ଦୁଇ ଭଉଣୀଙ୍କ ଭିତରେ ଭାବ ହଉଛି କ୍ଷୀର ନୀର। ବଡ ଭଉଣୀ ବନ୍ଦାଣ ଛାଡି ଆଣିଲେ, ଆଚ୍ଛା। ସାନ ଭଉଣୀ କି ବନ୍ଦାପନା କଲେ, ଆଜ୍ଞା ଅନ୍ତପୁରକୁ ନେଇ ଆଚ୍ଛା ଆଚ୍ଛା। ଡାକିଲେ ସୁଶୀଳା, ଏ ଘରକୁ ମୁଁ ଆସିଲି
12 वर्ष हो गला हाँ हाँ स्वामी को वंश रक्षा करि पाली हाँ हाँ जो कारण आज तू बहु ही आस अच्छा अच्छा हाँ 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 किंतु आज मु कामना करूछि हाँ हाँ तू जेमिति स्वामी को वंश रक्षा करि ठीक अछि बड़ भौणी हाँ हाँ मातृभव अच्छा अच्छा आज्ञा शुभ कामना करी हाँ हाँ सान भौणी स्वामी हाथ में समर्पण करदेला हाँ हाँ पंडिते समर्पण करी विदाय नेले आज्ञा सुशीला हेले गुणिके नारीणांग भूषण लज्जा अच्छा अच्छा प्रथम देखारे सुशीला अभिमान कले केमिति आज्ञा अभिमान कले अच्छा अच्छा अभिमान कले सुशीला हाँ हाँ चटुपटल मानभंजन करिवे हाँ हाँ राजा सनातन केमिति करिवे लेखिले कि के से आपणकर भक्त कवि गोपाल कृष्ण ताले केमिति लिखिले केमिति लेखिले कहले सारो सज सारो लपना अरे साज मो पारे साज को सज पद्म बदना हाँ हाँ उपरे कुप कर ना ना काहे काहेकि कहले रे सखी हाँ हाँ रे बिना वचन अच्छा, अच्छा। जदि मो उपरे कुप करिवु हाँ हाँ मो कण बंसी पारी ना ना काहे काहेकि नाचो गोरा रे नागवती हाँ। मु तो नागर मो नारे नागरा बजै दे ना अच्छा, अच्छा। तू जदि मो ऊपर विमना हो हाँ, हाँ, हाँ। हबो कौन हबो ये कौन कहले हाँ। रे सखी हाँ हाँ ये रात्रे तो बिना मोर बंसीबा असंभव अच्छा, अच्छा। ये कहले कैसे करो